ଓଡ଼ିଶା ଆମ କଂଗ୍ରେସ ଦଳ ଜଣେ ଦୃଢ଼ ମନା ଏବଂ ସ୍ପଷ୍ଟବାଦୀ ଗରିବ ଲୋକଙ୍କର ଯେଉଁ ସେବା କରିବାର ମନୋବୃତ୍ତି ଏବଂ ଓଡ଼ିଶାକୁ ବିକାଶ ଯୋଗେ ରାଗେଇ ନେବାର ଯେଉଁ ପ୍ରବୃତ୍ତି ଥିବା ଜଣେ ନେତା ଆଜି ହରାଇଲା। ଆମେ କଂଗ୍ରେସ ଦଳ ବା ଓଡ଼ିଶାବାସୀ ସେଥିପାଇଁ ଅତ୍ୟନ୍ତ ଗଭୀର ମର୍ମାହତ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରବର୍ଗ ଏବଂ ଆମମାନଙ୍କୁ ତାଙ୍କର ଆଦର୍ଶ ଅନୁପ୍ରାଣିତ କରୁ।